भाई, सबसे अच्छी बात क्या है पता है? तभी हम जापान में पैदा नहीं हुए ना, वही अच्छी बात हुए। क्यों? इस वीडियो में देखो, परमाणु बम कितना खतरनाक है और इसका असर कितना ज्यादा होता है। ପରମାଣୁ ବମ୍ କୌଣସି ମଜାକ ଜିନିଷ ନୁହେଁ। ଯଦି ଗୋଟିଏ ସାଧାରଣ ମିସାଇଲକୁ 10 ପଏଣ୍ଟ ଦିଆଯାଏ, ତେବେ ପରମାଣୁ ବମ୍କୁ 1 କୋଟି 20 ଲକ୍ଷ ପଏଣ୍ଟ ଦେବାକୁ ପଡ଼ିବ। ଏଥିରୁ ଅନ୍ତର କେତେ ବଡ଼ ତୁମେ ନିଜେ ବୁଝିପାରୁଛ। ଗୋଟିଏ ଆଶ୍ଚର୍ଯ୍ୟକର କଥା ଜାଣିଛ? ଜାପାନରେ ଯେଉଁ ପରମାଣୁ ବମ୍ ପଡ଼ିଥିଲା, ସେଥିରେ ଥିବା ସମୁଦାୟ ବାରୁଦର ମାତ୍ର 2% ଜଳିଥିଲା। ସେ ବମ୍ରେ 64 କେଜି ୟୁରେନିୟମ ଥିଲା, କିନ୍ତୁ ସେଥିରୁ ମାତ୍ର 1 କେଜି ଜଳିଥିଲା। ଭାବି ଦେଖ, ଯଦି ସମ୍ପୂର୍ଣ୍ଣ 64 କେଜି ଜଳି ଯାଇଥାନ୍ତା, ତେବେ ଜାପାନର ଗୋଟେ ସହର ନୁହେଁ, ସମ୍ପୂର୍ଣ୍ଣ ଜାପାନ ଧ୍ୱଂସ ହୋଇଯାଇଥାନ୍ତା। ଜାପାନ ଉପରେ 3 ଦିନ ମଧ୍ୟରେ ଦୁଇଟି ପରମାଣୁ ବମ୍ ଲଗାତାର ଭାବରେ ପକାଯାଇଥିଲା। ଏବେ ପାକିସ୍ତାନ ପାଖରେ ପ୍ରାୟ 170ଟି ପରମାଣୁ ବମ୍ ଅଛି ଏବଂ ପାକିସ୍ତାନ ସବୁବେଳେ କୁହେ, ଆମେ ପରମାଣୁ ବମ୍ ଭାରତ ଉପରେ ପକେଇବୁ। ଏବଂ ପରମାଣୁ ବମ୍ ଏମିତି ତ ନୁହେଁ କି କିଏ ହାତରେ ନେଇକି ପକେଇଦବ। ତା ପାଇଁ ଜାହାଜ କିମ୍ବା ଫାଇଟର ଜେଟ୍ ର ବ୍ୟବହାର କରିବାକୁ ପଡିବ। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ପାଖରେ S-400 ଅଛି। ପାକିସ୍ତାନରୁ ଜାହାଜ ଟେକଅପ୍ କରିବା ପୂର୍ବରୁ ଆମର S-400 400 kilometre radius ଭିତରେ ଯଦି କୌଣସି ଜାହାଜ ଏମିତି ଟେକଅପ୍ କରେ, ତ ସିଏ ତାକୁ ମାରିକି ଖସେଇ ଦବ। ଏହା ମଧ୍ୟ କୁହେ, ଆମେ 130ଟି ପରମାଣୁ ବମ୍ ଭାରତ ଉପରେ ପକେଇକି ଭାରତକୁ ଧ୍ୱଂସ କରିଦେବୁ। ପରମାଣୁ, ଆରେ ଭାଇ, ଇଏ ଭାରତକୁ ଉଡେଇବାକୁ କହୁଛି ନା ଟୋଟାଲ ଏସିଆ ମହାଦେଶକୁ ଉଡେଇବାକୁ କହୁଛି? ବମ୍ କେହି ବ୍ୟବହାର କରନ୍ତୁ ନାହିଁ, ସେଇଟା ହିଁ ସମ୍ପୂର୍ଣ୍ଣ ପୃଥିବୀ ପାଇଁ ଭଲ। ଆଜିର ଦିନରେ ଭାରତ ପାଖରେ 180ଟି, ବ୍ରିଟେନ ପାଖରେ 225, ଫ୍ରାନ୍ସ 290, ଚୀନ 600, ଆମେରିକା 3700, ରୁଷିଆ 4299 ପରମାଣୁ ବମ୍ ରଖିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।